ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚର ପାଣି, ଯାହାଫଳରେ ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଭାରୀ ଯାନଗୁଡ଼ିକ ଅଟକି ରହିଛି। ପୋଲ ବୁଡ଼ିବା ଫଳରେ ଦୁଇ ଗୋଟି ବ୍ଲକ ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହେଲେ ପ୍ରଖର ସୁଅରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ହେତୁ ସବୁ ବିଭିନ୍ନ ଜଳ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଜଇଦା, ଯିଏକି ଉଦଳା ଏବଂ କୁଆମରା ଅଞ୍ଚଳକୁ ସଂଯୋଗ କରୁଛି, ଜଇଦାଠାରେ ଥିବା ଏହି ପୋଲ, ବର୍ତ୍ତମାନ ଅସ୍ଥାୟୀ ପୋଲ ଉପରେ 2 ଫୁଟରୁ ଅଧିକ ପାଣି ଚାଲିଛି, ଯାହାକି ନଦୀର ପାଣି ଫୁଲିଲା ପରେ ସମସ୍ତଙ୍କ ପାଇଁ ବିପଦ ସଂକୁଳ ହୋଇଛି। ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଲୋକମାନେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ବୁଢ଼ା ବୁଢ଼ୀ କୁହନ୍ତୁ କିମ୍ବା ମହିଳା କୁହନ୍ତୁ, ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ବିପଦ ସଂକୁଳ ତିଆରି କରିଛି। ଏବଂ ଯିଏ ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ପ୍ରଶାସନ ତରଫରୁ ପୋଲିସ ବିଭାଗ ବର୍ତ୍ତମାନ ଆସିଛି, ଘଟଣାସ୍ଥଳ ତଦାରଖ କରୁଛନ୍ତି। କିନ୍ତୁ ଲୋକମାନଙ୍କୁ ଏଠି ଯେଉଁ ପୋଲ ହେଇଛି, ଆସନ୍ତୁ ପଚାରିବା, ଏ ଯେଉଁ ପୋଲ ହେଇଛି, ବର୍ତ୍ତମାନ କ'ଣ କହିବେ? ଏ ପୋଲ, ବର୍ତ୍ତମାନ ପୋଲ ଉପରେ ପାଣି ଚାଲିଛି, କେମିତି? ପୋଲ ଉପରେ ତ ମୋର କିଛି କହିବାର ନାହିଁ। ହେଲେ ବି ମୋର ପ୍ରଶାସନକୁ ଅନୁରୋଧ ଯେ ଏବେ ବି ଚାହିଁଲେ ପୋଲ ଉପରେ ହୋମ୍ ପାଇପ୍ ଦେଇକି ଲୋକଙ୍କୁ ସୁବିଧା କରିପାରିବେ, କାହିଁକିନା ହଜାର ହଜାର ଲୋକ ଏପଟେ ଯିବା ଆସିବା କରୁଛନ୍ତି ଯେ ମାନେ ସ୍କୁଲ ବି, ହାଇସ୍କୁଲ କତରୁ, ଶିଶୁ ମନ୍ଦିର କତରୁ ପିଲା ବି ବହୁତ ପାର ହେଉଛନ୍ତି, ଯାହାଫଳରେ କି ସବୁଦିନ ଆମେ ସମ୍ମୁଖୀନ ହେଉଛେ ମାନେ ଏଇ ଅସୁବିଧା ପାଇଁ। ଆମର କଣ୍ଟ୍ରାକ୍ଟର ବି ଏ ବାବଦରେ କିଛି ଶୁଣୁନାହାନ୍ତି କି ପ୍ରଶାସନକୁ ବି ଆମେ ଜଣେଇଛୁ, ପୋଲିସ ବାଲା ବି ଆସୁଛନ୍ତି, ତାଙ୍କୁ ଜଣାଉଛୁ, କେହି ଗୋଟେ ଆର ଷ୍ଟେପ୍ ନେଉନାହାନ୍ତି। କାହିଁକିନା ଆଜି ପାଣି କମିଯିବ, ଫେର କାଲି ପାଣି ବଢ଼ିଯାଉଛି। ଚାହିଁଲେ ବି ଏବେ ହେଇପାରିବ ଆର ମାନେ ସମାଧାନ, ଯଦି ପ୍ରଶାସନ ଚାହେଁ ସମାଧାନ ହେଇପାରିବ। କେଉଁଠି ନା କେଉଁଠି ଯେହେତୁ ପୋଲ ନିଚା ହେଇଛି, ସମସ୍ତଙ୍କ ପାଇଁ ବିପଦ ତିଆରି କରୁଛି। ଏବଂ ଲୋକମାନଙ୍କୁ ହାତ ଧରିକି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଯୁବକମାନେ ବର୍ତ୍ତମାନ ଲୋକମାନଙ୍କୁ ହାତ ଧରି ନଦୀ ପାର କରୁଛନ୍ତି। ଲୋକମାନଙ୍କ ସହିତ ବିପଦ ନିଶ୍ଚିତ ଭାବରେ ତିଆରି କରୁଛି। ଏବଂ ଲୋକମାନେ ଯେଉଁ ଯାଉଛନ୍ତି ବର୍ତ୍ତମାନ ଏଇ ଯେଉଁ ନଦୀ ପାର ହେବେ, ବର୍ତ୍ତମାନ ଆପଣ ତା ଉପରେ ପାର ହେବେ, ବର୍ତ୍ତମାନ ତାକୁ କେମିତି ଲାଗୁଛି? ଭୟ ରହିବ, ଭୟ ରହିବ, କିନ୍ତୁ ଯିବାକୁ ପଡ଼ିବ। ଆଉ ରହିଗଲେ କିଏ ଆମକୁ ପଇସା ଦେବ ନା କିଏ କ'ଣ ଦେବ? କିଛି ଦେବେନି, କେହି ଦେବେନି କାହାରି। ତ ନିଜେ ସଂଘର୍ଷ କରିବାକୁ ପଡ଼ିବ। ଆଉ ଏଇ ପୋଲ ତ ଏଠି କେତେ ବର୍ଷ ହେଲାଣି ଭାଙ୍ଗୁଛୁ, କାମ ହେଉନି। କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟି ଯୋଗୁଁ ଏ ପୋଲ ନିଚା ହେଇଛି। ଏବଂ ନିଚା ଯେତେବେଳେ ରହିଛି, ତେଣୁ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଏଠି ପୋଲ ବୁଡ଼ି ଯାଇଥିଲା ଏବଂ ଜଣେ ଯୁବକ ଭାସି ଯାଉଥିଲେ, ସ୍ଥାନୀୟ ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏ କ୍ଷେତ୍ରରେ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉଛି। ଜଳସ୍ତର ଯେତେବେଳେ କମିବ, ନିଶ୍ଚିତ ଭାବରେ ଲୋକମାନେ ଦାବି କରୁଛନ୍ତି ପୋଲକୁ ନିଶ୍ଚିତ ଭାବରେ ଉଚ୍ଚା କରିବା ଦରକାର। ଯେଉଁ 1000 ଏମ୍ଏମ୍ର ଡାୟ ଅଛି, ତା ସହିତ ଅଧିକ ଡାୟ କଲେ ନିଶ୍ଚିତ ଭାବରେ ପୋଲ ଉଚ୍ଚା ହେବ ଏବଂ ଲୋକମାନଙ୍କ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।